ଭାରତ ପାଇଁ ଖୁସି ଖବର। 2020-21 ଆର୍ଥିକ ବର୍ଷର ଜିଡିପିରେ ବୃଦ୍ଧି, ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ 0.4% ଜିଡିପି ବୃଦ୍ଧି। ଘରୋଇ ହସ୍ପିଟାଲରେ ଦିଆଯିବ କରୋନା ଟୀକା, ରାଜ୍ୟର 183 ହସ୍ପିଟାଲ କେନ୍ଦ୍ର ମାର୍ଚ୍ଚ ପହିଲାରୁ ଘୋଷଣା ଫିକିଥିଲେ। ସେଥିରେ ନୂଆ ଷ୍ଟ୍ରେନ୍କୁ ନେଇ ବଢ଼ିଲା ସତର୍କତା। ଆଜି ଭିସି ଜରିଆରେ ଭାରତୀୟ ଖେଳନା ମେଳାର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଶିଶୁର ମନର ବିକାଶରେ ସହାୟକ ହୋଇଥାଏ ଖେଳନା। ଫେବୃଆରୀ 27ରୁ ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମେଳା। ପାଇଁ ସକାଳୁ ସ୍କୁଲ, ଗ୍ରୀଷ୍ମ ପ୍ରବାହକୁ ଦେଖି ବଦଳିଲା ଟାଇମ। 7ଟାରୁ 9ଟା ଯାଏ ସ୍କୁଲ ଯିବେ ନବମ ଛାତ୍ରଛାତ୍ରୀ, 9ଟାରୁ 8ଟା ଯାଏ ଦଶମ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଠପଢ଼ା। ବାଜିଲା ନିର୍ବାଚନୀ ବିଗୁଲ, 4 ରାଜ୍ୟ 1 କେନ୍ଦ୍ରଶାସିତ ଅଞ୍ଚଳର 824 ବିଧାନସଭା ସିଟ୍ ପାଇଁ ତାରିଖ ଘୋଷଣା। 27 ମାର୍ଚ୍ଚରୁ ଭୋଟ, ମେ 2ରେ ଫଳ, ପଶ୍ଚିମ ପର୍ଯ୍ୟାୟରେ ମତଦାନ। ଗୁଜରାଟ ଗୁଜରାଟ ଟ୍ରେନ୍ ପୋଡ଼ି ଘଟଣାକୁ ପୁରିଲା 19 ବର୍ଷ। ଘଟଣାରେ 69 ଜଣ ଶ୍ରଦ୍ଧାଳୁଙ୍କର ଯାଇଥିଲା ଜୀବନ। ସାବରମତୀ ଏକ୍ସପ୍ରେସ୍ରେ ଚେନ୍ ଟାଣି ଏକ ବଗିରେ ଲଗାଇଥିଲେ ନିଆଁ। ଆଜି ପବିତ୍ର ମାଘ ପୂର୍ଣ୍ଣିମା, ଶ୍ରୀମନ୍ଦିରରେ ଗଜ ଉଢ଼ାଣ ବେଶରେ ସୁଧା ହେବେ ଶ୍ରୀଜୀଉ, ଆସନ ଦେବେ ଦର୍ଶକ।